ହାଏ, ନମସ୍କାର, ମୁଁ ହେଉଛି ଜିତ୍। ଆଜି ହେଉଛି କହିବା ଗୋଟେ ବଢ଼ିଆ କମେଡ଼ିଟେ। ବସ୍ରେ କେରମ ମାଉସୀ ହେଉଛି କିଲବିଲ କରିଦେଇଥିଲା କଣ୍ଡକ୍ଟରକୁ, ତା ବିଷୟରେ କହିବା। ଆଉ ଦିନେ କ'ଣ ହେଇଛି ନା, ଗୋଟେ ବାଲେଶ୍ୱରରୁ ଗୋଟେ ଚଢ଼ିଲେ, ଗୋଟେ ବୁଢ଼ୀ ଲୋକଟାକୁ ଚଢ଼େଇ ଦେଲେ। ହେଲା, ବୁଢ଼ୀ ଚଢ଼ିଗଲା। ବୁଢ଼ୀ ଚଢ଼ିକି ଚାରିଆଡ଼ିକି ଅନେଇଲା, ଦେଖିଲା ଚାରିଆଡ଼ିକି ଅନେଇଲା, ଗୋଟେ ବି ସିଟ୍ ଫାଙ୍କା ନାହିଁ, ଗୋଟେ ବି ସିଟ୍ ଫାଙ୍କା ନାହିଁ। ତାପରେ ଅନେଇ ଦେଲା ବେଳକୁ କ'ଣ, ଡ୍ରାଇଭର ସିଟ୍ଟା ଫାଙ୍କା ଅଛି। ଆଉ ସିଧା ଗଲା ଡ୍ରାଇଭର ସିଟ୍ ଉପରେ ବସି। ଡ୍ରାଇଭରଟା ଆସିଲା, ତାପରେ କହିଲା, ମାଉସୀ, ପଛକୁ ଯାଉନ। କହିଲା, ପଛରେ ଜାଗା ଅଛି ନା ବାବୁ, ତୁ ଯାଉନୁ ପଛକୁ ବସି ପଡ଼ିବୁ। ଡ୍ରାଇଭର କହୁଛି, ମୁଁ ଏଇ ମୋ ସିଟ୍ ବା ଏଇଟା। ଏ ତୁ ସିଟ୍ ହେଲା କ'ଣ ହେଲା, ଏଇଟା ବା ମୁଁ ବସି ସାରିଲିଣି, ତୁ ରୁମାଲ ପକେଇଥିଲୁ ନା? ସେଇଠୁ ସେ ବୁଢ଼ୀ କହୁଛି ଯେ ତୁ ଯା ପଛକୁ ବସି ପଡ଼ିବୁ। ଆଉ ମୁଁ ଏଇଠି ଚଲେଇମି, ତୁ ଚଲଉନୁ, ମୁଁ ଘୁଞ୍ଚି ହେଉଛି। ସେଇଠୁ ସେ କହିଲା, ମାଉସୀ, ମୁଁ ଏଇଠି ବସିକି ମୁଁ ଚଲେଇମି, ତମ ପଛକୁ ଯାଅ। ସେଇଠୁ ସେ କହିଲା, ମୁଁ ବାପା ଯାଇପାରିବିନି। ତାର ଗୁଡୁ ଢେର ରଖିଛି ଜିନିଷ, ତାର ପତ୍ର ରଖିଛି, ତାର ହାଣ୍ଡି ଇଏ ସିଏ ସବୁ ରଖିଛି, ଧରିକି ବସିଛି। ଆଉ ଧରିକି ବସିଛି। ତାପରେ ଧୀରିକିନା ସେ କହିଲା, ତା କଣ୍ଡକ୍ଟର କହିଲା, ମାଉସୀ, ତାକୁ ଗୋଟେ ସିଟ୍ ଦେଇଦେଉତି। ତାପରେ ସିଟ୍ ଦେଇଦେଲା ସେ ନେଇକି। କଣ୍ଡକ୍ଟରଟା ତାକୁ ବୁଝେଇ ବାଝେଇକି ନେଇକି ତାକୁ ପଛରେ ବସେଇଲା। ବସେଇ ସାରିଲା ପରେ, ବାପାରେ, ଟିକେ କଟକ ପହଞ୍ଚନେ ମତେ ଟିକେ କହିଦେବୁ। ଆଉ ମାଉସୀ ଗଲା, ମାଉସୀ ଗଲା, ବସି ପଡ଼ିଲା ଧୀରିକିନା। ଆଉ କିଛି ସମୟ ପରେ ହେଉଛି ଗୋଟେ 10 ମିନିଟ୍ ହେଇଛି କି ନାହିଁ, ଜଷ୍ଟ ବାହାରିଲା ବସ୍, ଜଷ୍ଟ ବାହାରିଲା। ସେ ମାଉସୀ କହୁଛି କଣ୍ଡକ୍ଟର, ବାପା, ପହଞ୍ଚିଲା ନା? କହିଲା, ନା, ପହଞ୍ଚିନି, ପହଞ୍ଚିନି, ପହଞ୍ଚିନି। ଥରେ ପଚାରିଲା। ପୁଣି ଆଉ ଗୋଟେ 20 ମିନିଟ୍ ପରେ, ବାପା, ପହଞ୍ଚିଲା ନା? କହିଲା, ନା ମାଉସୀ, ଏଇ ଗୋଟେ। ପୁଣି 20 ମିନିଟ୍ ଯାଇଥିବ, ପୁଣି ପଚାରିଲା, ବାପା, କଟକ ପହଞ୍ଚିଲା ନା? କହିଲା, ନା ମାଉସୀ, ତମେ ଆରାମରେ ଶୋଇପଡ଼, ମୁଁ ତମକୁ ପୁରା ପହଞ୍ଚିବ ଯେତେବେଳେ ଡାକିମି। ଆଉ ଗାଡ଼ି ତାର ଚାଲିଛି, ମାଉସୀ ତାର ଶୋଇପଡ଼ିଛି। କିଛି ସମୟ ଗଲା ପରେ ହେଉଛି ସେତେବେଳକୁ ସେ ଯେଉଁ ପହଞ୍ଚିବ, ସେତେବେଳକୁ ସେ କଟକ ପହଞ୍ଚିଲା ବେଳକୁ ରାତି 12ଟା 1 ହେଇଯିବ। ଏମିତି ଜାଗାର ଯାଇଛି ଗାଡ଼ିରେ, ଯେଉଁ 12ଟା 1 ହେଇଯିବ ସେ କଟକ ପହଞ୍ଚିଲା ବେଳକୁ। ଇଏ କ'ଣ କରିଛନ୍ତି ନା, ଏଇରକମ ହେଇତେ ହେଇତେ ସେ ମାଉସୀ ଶୋଇପଡ଼ିଛି। ଶୋଇପଡ଼ିକି ଇଏ କଣ୍ଡକ୍ଟରଟା ଆଉ ଭୁଲି ଯାଇଛି ଯେ ମାଉସୀ କଥା। ଆଉ ସେଇରକମ ଚାଲ ଚାଲ କହିକି ଆଗେ ହେଲାଣି, 2 କିଲୋମିଟର ଖଣ୍ଡେ ଆଗେ ହେଲାଣି। ଆଉ ମାଉସୀଟା ତାର ଶୋଇପଡ଼ିଛି। ମାଉସୀ ତାପରେ ଶୋଇପଡ଼ିଛି ଯେତେବେଳେ, ସେ ଡ୍ରାଇଭରକୁ କହିଲା, ବେଇ, ଇଏ ମାଉସୀ ମୋତେ କହିଥିଲା, ଇଏ ଯଦି ଜାଣିବେ ଯେ ମୁଁ ତାକୁ କହିନି, ତାପରେ ହେଉଛି ସେ ଯେଉଁ ଏବେ ଯେଉଁ କଥା କାଢ଼ିବ, ମୁଁ ଆଉ ସହିପାରିବିନି, ତୁ ପଛେଇକି ଚାଲ। ସେ ଗାଡ଼ିଟା 2 କିଲୋମିଟର ପଛେଇ ପଛେଇକି ଆଇଲା। ପଛେଇ ପଛେଇକି ଆସି ସାରିଲା ପରେ ଯେତେବେଳେ କଟକ ପହଞ୍ଚିଲା, ଇଏ କଣ୍ଡକ୍ଟର ଦାଦାଗିରି ରଙ୍ଗେ ଯାଇକି ବାହାରିଲା, ମାଉସୀ, ପହଞ୍ଚିଲା, କଟକ ପହଞ୍ଚିଲା, ଉଲ ଉଲ। ସେଠୁ ମାଉସୀ ଉଠିକି ଅଛି, ନା ରେ ବାପ, ନା ରେ ବାପ, ଘର କହିଥିଲେ କଟକଟା ପହଞ୍ଚେନେ ମେଡିସିନଟା ଖାଇଦେବୁ।